ଆମର ଆପଣ ଯୋଉ ଭିଡିଓ ବନେଇ ଥାଉଛନ୍ତି ସେତେ ମ୍ୟାକ୍ସିମମ୍ ସେତେ ଗାଳି ଟାଇପ୍ ର ଟିକେ ଆମର ଲୋକାଲ ଗଞ୍ଜାମ ଯୋଉ ଭାଷା ଟିକେ ୟୁଜ୍ ହେଇଥାଉଛି ସେଟାକୁ ଲୋକମାନେ କେମିତି ପଜିଟିଭ ୱେରେ ନେଉଛନ୍ତି ସେ ପ୍ରତି ଆପଣ କ'ଣ? ହଁ, ଗାଳି ବହୁତ ଜଣ ମାନେ ଯେତେବେଳେ ମୋତେ ମିଶନ୍ତି କୁହନ୍ତି ଭାଇ ତମେ ଭିଡ଼ିଓରେ ବେଶୀ ଗାଳି ୟୁଜ୍ କରୁଛ ଗାଳି କରୁଛ। ଭାଇ ଦେଖିବ ଗାଳି ଯଦି ଶୁଣିବାର ଅଛି ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ହେଲା, ତାଙ୍କଠୁ ଆପଣ ଗାଳି ଶୁଣିପାରିବେ। ଆହୁରି ଏବେ ଏଡ଼ିକି ଏଡ଼ିକି ଛୋଟ ପିଲାମାନେ ହେଲେ ବାହାରୁଛନ୍ତି ଗାଳି କରୁଛନ୍ତି ହେଲା, ଗାଳି ତାଙ୍କଠୁ ଶିଖିବ। 2 ଅକ୍ଷରିଆ 3 ଅକ୍ଷରିଆ ସବୁ। କିନ୍ତୁ ଆମ ଗଞ୍ଜାମର ଯେଉଁ ଆମେ ଯେଉଁ ଭିଡ଼ିଓ ବନାଉଛୁ ସେଥିରେ ଖାଲି ଆମର ଗୋଟେ ଗାଳି ରହୁଛି ଯାହାର ନାଁ ହେଉଛି ବଡ଼ରୁଜିଆ। ତ ତାକୁ ଯଦି ତୁମେ ସନ୍ଧି ବିଚ୍ଛେଦ କରିବ ତାର ମାନେ ପୁରା ମିନିଂ ହେଉଛି ବଡ଼ ରୋଗିଆ, ବଡ଼ ପ୍ଲସ୍ ରୋଗିଆ, ବଡ଼ ଯୁକ୍ତ ରୋଗିଆ। ତ ୟାର ଅର୍ଥ ହେଉଛି କୁଷ୍ଠ ରୋଗ, ମାନେ ଯାହାକୁ ବଡ଼ ରୋଗ ହେଉଛି ତାକୁ ବଡ଼ରୁଜିଆ ବୋଲି କହୁଛେ। ତ ଏଇଟାକୁ ଗାଳିରେ ନିଆ ହେଇଛି ସେମିତି କହୁଛନ୍ତି, ତ ସବୁ ଗାଳି ଗାଳି ହଉଛନ୍ତି। କିନ୍ତୁ ଏଇଟା ଏତେ କଦର୍ଯ୍ୟ ବୋଲି ଏତେ ଖରାପ ୱାର୍ଡ ନାହିଁ, ଆଠୁ ବଡ଼ ବଡ଼ ୱାର୍ଡ ଅଛି କିନ୍ତୁ ସେଇଟା ଆମେ ୟୁଜ୍ କରୁନୁ। ଆମ ମାନେ ଆମର ଭିଡ଼ିଓରେ ଆପଣ ଦେଖିବ ଏ ଗୋଟେ ୱାର୍ଡ ଛଡ଼ା ଆମର ଆଉ କିଛି ବି ଭାଷା ୟୁଜ୍ ହେଇନି। ଏଗୁଡ଼ାକୁ ଭାଷା ବି କହି ହେବନି।